ଓଡ଼ିଶାରେ ଗଣମାଧ୍ୟମର ସ୍ୱର ହେଉଛି ଏଇଆ ଯେ 1866ରେ ଆମ ପାଖରେ ଜଣେ ଗୌରୀଶଙ୍କର ରାୟ ଥିଲେ, ଯିଏ କଟକ କିଲ୍ଟରୀରେ ଚାକିରି କରିକିରି କଟକ କଲେକ୍ଟରଙ୍କ ବିରୁଦ୍ଧରେ ଲେଖିବାର ସାହସ କରୁଥିଲେ। ଆଜି ଆମେ ଗୋଟେ ଗଣତନ୍ତ୍ର ଦେଶର ସ୍ୱତନ୍ତ୍ର ସ୍ୱାଧୀନ ଗଣମାଧ୍ୟମ, କିନ୍ତୁ ଆପଣ ପ୍ରତିଦିନ ଦେଖିବେ ଟେଲିଭିଜନ ଏବଂ ଖବରକାଗଜରେ ସରକାରର ଗୁଣଗାନ କରିବା ଆମର ମୁଖ୍ୟ ଦାୟିତ୍ୱ ପାଲଟିଛି। 1866ମସିହାରେ ଯେତେବେଳେ ଓଡ଼ିଶାର ଜନଜୀବନ ବିପର୍ଯ୍ୟସ୍ତ, ଲକ୍ଷ ଲକ୍ଷ ଲୋକ ମରିକିରି ଶୋଉଛନ୍ତି, ସେତେବେଳେ ଓଡ଼ିଶାର ପ୍ରଥମ ଖବରକାଗଜ ବାହାରୁଛି, ତାର ନାଁ ହେଉଛି ଉତ୍କଳ ଦୀପିକା। 1866ରୁ 1936 ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପର୍ଯ୍ୟନ୍ତ ଗୋଟିଏ ଖବରକାଗଜ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର ଗର୍ଭରୁ ଜନ୍ମ ନେଇକରି ଓଡ଼ିଆ ଜାତୀୟତା ଆନ୍ଦୋଳନ ତିଆରି କରୁଛି, ଓଡ଼ିଆ ଭାଷା ଆନ୍ଦୋଳନ ତିଆରି କରୁଛି, ଓଡ଼ିଆ ସାହିତ୍ୟକୁ ପୁନର୍ଜାଗରଣ କରୁଛି, ଏବଂ ତାରି ଭିତରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ସେ ଖବରକାଗଜ ମରିଯାଉଛି। 1866ରୁ 1936 ଏଇ ଯେଉଁ ଦୀର୍ଘ ବର୍ଷର ଯେଉଁ ଯାତ୍ରା ଉତ୍କଳ ଦୀପିକାର, ଶିଖିବା କଥା ହେଉଛି ଯେ ସେତେବେଳେ 3 ଜଣ ସରକାରୀ କର୍ମଚାରୀ ଗୋଟେ ଖବରକାଗଜ ଆରମ୍ଭ କରିଥିଲେ। ଗୌରୀଶଙ୍କର ରାୟ ସରକାରୀ କର୍ମଚାରୀ, ସୁଦାମ ଚରଣ ଦାସ ସରକାରୀ କର୍ମଚାରୀ, ବାବୁ ବିଚିତ୍ରାନନ୍ଦ ଦାସ ସରକାରୀ କର୍ମଚାରୀ, 3 ଜଣ ଯାକ ଖବରକାଗଜ କରୁଛନ୍ତି। ଏବଂ ସେମାନେ ସେତେବେଳେ ବ୍ରିଟିଶ କମିଶନର ବିରୁଦ୍ଧରେ ନଅଙ୍କ ପାଇଁ ଦାୟୀ ବୋଲିକରି ଲେଖିବାର ସାହସ କରୁଛନ୍ତି। ଭାବନ୍ତୁ 1866ରୁ ଆଜି ଆମେ ଯେଉଁ ସ୍ଥିତିରେ ଆସିଛେ, ସେତେବେଳେ ଉତ୍କଳ ଦୀପିକା ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ପରିଚାଳିତ ହୋଇକରି ସରକାରକୁ ସମାଲୋଚନା କରୁଛି। ଆଜି ସରକାରର କୋଳରେ ବସିକରି ଆମେ ସରକାରର PR ଏଜେନ୍ସି ହେଇଛୁ। ସମ୍ବାଦପତ୍ରର ପରିବର୍ତ୍ତନ ହେଉଛି ଏଇଆ। ଓଡ଼ିଶାରେ ଗଣମାଧ୍ୟମର ସ୍ୱର ହେଉଛି ଏଇଆ ଯେ 1866ରେ ଆମ ପାଖରେ ଜଣେ ଗୌରୀଶଙ୍କର ରାୟ ଥିଲେ, ଯିଏ କଟକ କିଲ୍ଟରୀରେ ଚାକିରି କରିକିରି କଟକ କଲେକ୍ଟରଙ୍କ ବିରୁଦ୍ଧରେ ଲେଖିବାର ସାହସ କରୁଥିଲେ। ଆଜି ଆମେ ଗୋଟେ ଗଣତନ୍ତ୍ର ଦେଶର ସ୍ୱତନ୍ତ୍ର ସ୍ୱାଧୀନ ଗଣମାଧ୍ୟମ, କିନ୍ତୁ ଆପଣ ପ୍ରତିଦିନ ଦେଖିବେ ଟେଲିଭିଜନ ଏବଂ ଖବରକାଗଜରେ ସରକାରର ଗୁଣଗାନ କରିବା ଆମର ମୁଖ୍ୟ ଦାୟିତ୍ୱ ପାଲଟିଛି। ତେଣୁ ଗୋଦି ମିଡ଼ିଆ ବୋଲି ଯେଉଁ ଶବ୍ଦ ତିଆରି ହେଇଛି, ରବିଶ କୁମାର ଯେଉଁ ଶବ୍ଦ ତିଆରି କରିଛନ୍ତି, ସେଇଟା ଓଡ଼ିଶାରେ ତ ସେଇଟା ଆଉ ଗୋଦି ମିଡ଼ିଆ ବି ନାହିଁ, ସିଧାସଳଖ ଓଡ଼ିଶାର ଯେଉଁ ଗଣମାଧ୍ୟମ ଯେ ସମ୍ପାଦକ ଏବଂ ମାଲିକ ଯେଉଁ ଦଳର, ଆମେ ସେ ଦଳର ମୁଖପାତ୍ର। ଆମର TV ଚ୍ୟାନେଲ ସେଇ କଥା କହିବ ଯେଉଁ ଦଳରେ ଆମର ମାଲିକ ଅଛନ୍ତି, ସେଥିରେ କୌଣସି ଲୁଚା ଛପା ନାହିଁ। ତେଣୁ ଆଜି ହେଉଛି ଗୋଟେ ମହାନ ଦିନ ଯେ ଉତ୍କଳ ଦୀପିକା ଆଜି ଜନ୍ମ ହୋଇଥିଲା 1866ମସିହାରେ, କିନ୍ତୁ ସମାନ ସମୟରେ ଆଜି ହେଉଛି ଆଉ ଗୋଟେ ଦୁର୍ଦିନ ମଧ୍ୟ ଯେ ଓଡ଼ିଆ ସାମ୍ବାଦିକତା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଙ୍କ ପଲଙ୍କର ସାମ୍ବାଦିକ ପରମ୍ପରା ତିଆରି କରୁଛି, ଯେଉଁ ପରମ୍ପରାରେ କେବଳ ସରକାରର ଗୁଣଗାନ ଅଛି ଏବଂ ମାଲିକର ଦଳ ଅନୁସାରେ ସାମ୍ବାଦିକତାର ଦିଗ ନିର୍ଣ୍ଣୟ ହେଉଛି। ପଥଭ୍ରଷ୍ଟ ହେବାର କିଛି ନାହିଁ, ପଥଟା ନିର୍ଦ୍ଦିଷ୍ଟ ହେଇକରି ଅଛି ଯେ ଆମ ସମସ୍ତଙ୍କର ପଥ ଯାଇଛି, ଆମର ମାଲିକ ଯେଉଁ ଦଳରେ ଜଏନ୍ କରିବେ ଆମେ ସେ ଦଳର ପ୍ରଚାରକ ହବୁ, ଆମର ପଥ କିଛି ନାହିଁ, ଆମର ପଥ ନାହିଁ, ଆମର ସ୍ୱାର୍ଥ ଅଛି। ପଥ ଯଦି ଥାଆନ୍ତା ତ ଆମେ କହନ୍ତୁ ଯେ ହଁ ଆମେ ମାନେ ରାଇଟ୍ ୱେରେ ଯାଉଛୁ କି ଲେଫ୍ଟ ୱେରେ ଯାଉଛୁ, ଆମର ପଥ ନାହିଁ, ଆମର ପଥ କେବଳ ହେଉଛି ସ୍ୱାର୍ଥ। ଆମ ମାଲିକକୁ ଗୋଟେ ରାଜନୈତିକ ଦଳର ଟିକେଟ୍ ଦରକାର, ଟିକେଟ୍ ପାଇଲା ପରେ ସେ ମନ୍ତ୍ରୀ ହେବା ଦରକାର, ତାର ସ୍ୱାର୍ଥ ସାଧନ ପାଇଁ ଯେତିକି ଯାହା କରିବା କଥା ଆମେ କରିବୁ। ଏବଂ ଯେଉଁମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ବୋଲି କହୁଛନ୍ତି ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ସେମାନେ ମଧ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ କାହା ନା କାହା ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ଯେଉଁଠି ସ୍ୱାର୍ଥ ଅଛି ସେଠି ପଥ କେଉଁଠୁ ଆସିବ?